ଓଡ଼ିଶା ପାଇଁ ଗୋଟେ ଓଡ଼ିଆ ମାନେ ଇଏ ପାଇଁ ବହୁତ ବଢ଼ିଆ ଚଳଚ୍ଚିତ୍ର ଜଗତ ପାଇଁ, ଏବଂ ଆମେ ଗର୍ବ ଅନୁଭବ କରିବା କଥା ଏତେ ବଡ଼ ଲୋକ କରୁଛନ୍ତି। ଆମକୁ କୁହା ହେଉଥିଲା ଆମେ ବାହାରୁ ଆଣି କପି କରିକି କରୁଛୁ, ଆମର ସିଏ ଗୋଆ ଗଲା ପରେ ସିଏ କହିଲେ ମୁଁ ଏଇଟା ନେଇଯିବି, ତେଣୁ ଆମକୁ ତ ବଢ଼ିଆ ଲାଗିବା ଦରକାର। ଆମ କାହାଣୀ ୱାଶିଂଟନ DC କାହାଣୀ ସବୁଠୁ ଶ୍ରେଷ୍ଠ ହେଲା, ତେଣୁ ଇଏ ଗୋଟେ ବହୁତ ଉତ୍ସାହଜନକ ଆଉ ବହୁତ ଆଶାଜନକ। ଭଲ ଷ୍ଟାଣ୍ଡାର୍ଡ଼ର ସିନେମା ତିଆରି ହେବା ଷ୍ଟାର୍ଟ ହେଇଛି, ଆଇ ହୋପ୍ ପ୍ରତୀକ୍ଷା ସେଇ ରେସ୍ରେ ଆଉ ଗୋଟେ ଫିଲ୍ମ, ତ ଲୋକଙ୍କ ରେସ୍ପନ୍ସିବିଲିଟି ରହିବା ଦରକାର କି କଣ୍ଟେଣ୍ଟ କେମିତି ଆଗକୁ ଆଗକୁ ପହଞ୍ଚାଇବେ। ତ ଇଟ୍ସ ହାଇ ଟାଇମ୍ କି ସମସ୍ତେ ଟିକେ ସେୟାର କରନ୍ତୁ ଏ ବିଷୟରେ, ଲୋକମାନଙ୍କୁ ଜଣାନ୍ତୁ, ଆଉ ପ୍ରତୀକ୍ଷାକୁ ହଲ୍କୁ ଟିକେଟ୍ କାଢି ଦେଖିବାକୁ ଆସନ୍ତୁ। ପରିବର୍ତ୍ତନ ତ ହେଇସାରିଛି, ଦମନ କରିସାରିଛି, ତା ପୂର୍ବରୁ ଗୋଦା ସେ ବି କରିସାରିଥିଲା, ଆରମ୍ଭ ସେଠୁ ହେଇଥିଲା, ଦମନ ତା ଆଗକୁ ନେଇଗଲା, ପ୍ରତୀକ୍ଷା ତା ଆଗକୁ ନେଇଯିବ, ଆଉ ବୋଉର ହାତ ବାକ୍ସ ତାପରେ ଆସୁଛି ସେ ପୁଣି ତା ଆଗକୁ ନେଇଯିବ, ଏ ଆଗକୁ ଯିବାର ଧାରା ଚାଲିଲା।